सबु सीक्रेट रहेबो खुलासा सीधा प्रश्न आउ सीधा उत्तर हॉट सीट रो अतिथि सामना करिवे टीम एनकाउंटर को आजर 3G टीम रे अछंती सुजाता सोनीता एलिना आउ हॉट सीट रो अतिथि हेले श्रीधर मार्था एनकाउंटर श्रीयुक्त श्रीधर मार्था पाटनागढ़ फिल्म जो बोध हुए बेसी लोक आपण सहित परिचित हेले ए फिल्म एपर्त रिलीज होना किंतु ये गोटे रियलिस्टिक मूवी गोटे घटनाबहुल फिल्म को आपण कहीं करवाक इच्छा कले मन बढ़े मुझे दुईटा भी फिल्म रिलीज होजे अनुभवी जे दुईटा फिल्म करी भूल कर प्रथम दुईटी फिल्म रे आपण कौन भूल करथिले जो भूलटा को सुधारिया को पाटनागढ़ भरी फिल्म तैयारी करबा को स्थिर कला पिक्चर रे क्वालिटी मान ठीक नथिला आ पिक्चर रे समदी किछि दमदार कहानी भी समदी किछि नथिला आ मेकिंग भल नथिला त माने रातारती पॉपुलर हो पई आपण एभले गोटे बाचिले कि फिल्म करबा पई नै नै पिक्चर भल बनया मोर उद्देश्य थिला दुईटा पिक्चर मु बनैछि सेतरे मु चेष्टा करथिल भल बनया पे मते सेति मेकिंग करबा पई सेंति डायरेक्टर मते मिलु नथिले त माने आपण जो पूर्वर जो फिल्म दिटा कटले भल निर्देशक पाइले नै बोली आपण बे मानुछन्ति एबे त माने ओडिसा रे कोन भल निर्देशक नाहन्ति अछन्ति किंतु बट फिल्म करबा उद्देश्य नै गोरे प्रोड्यूसर को पटेई कि काल 30 लाख 20 लाख रे काम कर दबा एमति कहि कि तांको नै जिबा फसेई दबा किंतु फिल्म करबा उद्देश्य नै सीधा सलक आपण कहछन्ते ओडिसा रे भला फिल्म तयारी होउनी ताले भलो होची किंतु बट पिक्चर करबा पई सेमति प्रोड्यूसर चिंता धारा दबा त माने आपण शिकार होइछन्ते एभले किछि उद्देश्य रखितो मंद बुद्धि निर्देशक बहुत मु शिकार भी निश्चय हेइछि आ बहुत लोक भी नुवा लोक आसुसन्ति जे भी शिकार रे शिकार भी हो सेति पे आपण बाहर निर्देशक ऊपर भरोसा करि परले ओडिसा निर्देशक को छाडी करी नै नै बाहर निर्देशक ऊपर मु काहिं कोली मेकिंग देखिली मेकिंग हूँ मुख्य पिक्चर बनवर प्रथम हूँ मेकिंग आउ कंटेंट खाली भल हो गले पिक्चर भल हो जाए तापर आर्टिस्ट चूज करवा कौ आर्टिस्ट कौन लगे सी डायरेक्टर कह सिनेमा प्रथम आरंभ करवाक डायरेक्टर हूँ हीरो मुझे जी शिखी डायरेक्टर हीरो फिल्म रिलीज हेल्ला भल आक्टिंग जी कर सी है हीरो जदि पिक्चर हिट है प्रड्यूसर हिरो अभियोग तो एमती भी हुए प्रड्यूसर बहुत इंटरफेरेन्स रुहे फिल्म रे प्रड्यूसर मैंने जमी चाहती निर्देशक से नाते निर्देशक किसी टैलेंट शो कर किसी अप्सन ही ना तो भूल सत्यता अच्छी सत्यता तो भूल अच्छे okay. जो डायरेक्टर नहीं डायरेक्टर मत कह गेट आउट मु पिक्चर बनवाक भल चाहे मतलब गेट आउट कहले पिक्चर ना ओके पिक्चर जो दर्शक मान टीवी देखिए सेत गेट आउट ना से मतलब कौन कही मत कौन गाड़ी करा भल बनी पड़ा सी कौन चाहिए जदि सी जी भल चाह भल कर गाड़ी खाई बहुत अलग रही उद्देश्य कौन अलग रही पिक्चर गोटे पिक्चर कथा गोटे प्रड्यूसर सागर पिक्चर स्टार्ट हो पिक्चर किसी काम सरला बेलू आउ गोटे प्रड्यूसर आम यह भी कहीपर जे प्रयोजक मैंने से भल थे एबार प्रयोजक भल नु कहीं परफेक्ट फिल्म करिया को कई गोटे से ही रिस्क आप रियल इस्टेट काम करते हैं प्रयोजना क्षेत्र को आसे आप फिल्म करेंगे आप निर्देशक खोजे रियल इस्टेट मालिक आसो जो प्रयोजना क्षेत्र को ओह्ल कि निर्देशक खोज सी से ही शिकार हम से ना नहीं रियल इस्टेट भी मो परफेक्टली काम कर फिल्म लाइन में भी परफेक्टली काम करी दुई तो प्रथम जो पाद थी मुझे जानवाक चाहिए कौन चली से तो मुझे दुईटा शिकार है कि मु तो नेली बाहर निर्देशक नेली भल आर्टिस्ट प्रथम दुईट फिल्म अनेक किसी शिखिले अनेक भूल आप देखिले कि मुझे भूल होनेक किसी शिखिले आपर निर्देशक आप पाटनागढ़ अणओिया नहीं अर्धाधिक आपंकर चरित्र जो मैंने अच्छा स्टारकास्ट पूरा अणओिया मैंने ओडिशा टैलेंट ना ओडिशा टैलेंट अच्छा किड़शा से भाया निर्देशक दरकार से भाया प्रड्यूसर दरकार भाव दरकार भल फिल्म करवा दरकार एक्टर्स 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 तो जो टैलेंट
ମୁଁ ତେଲୁଗୁରେ ରିଲିଜ କରିବି ସେଇଭଳି ଆମର ଆର୍ଟିଷ୍ଟ ନହେଲେ କେମିତି ତେଲୁଗୁ ପିକ୍ଚର ଅଛି ଓଡ଼ିଆ ଆକ୍ଟର୍ସ ତେଲୁଗୁରେ ହିଟ୍ କରିପାରିବେନି ଯଦି ଆପଣ ଯେମିତି କହୁଛନ୍ତି ଯଦି କଣ୍ଟେଣ୍ଟ ଭଲ କାହାଣୀ ଭଲ ନିର୍ଦ୍ଦେଶକ ଭଲ ଆକ୍ଟର୍ସ ଯଦି ଭଲ ତାହେଲେ କାହିଁକି ଓଡ଼ିଆ ଆକ୍ଟର୍ସ କରିପାରିବେ ନାହିଁ ଓଡ଼ିଆ ଆକ୍ଟର ମୋର ଅଛନ୍ତି କିନ୍ତୁ ମେଜର କ୍ୟାରେକ୍ଟର ଆମେ କହିବା ଅତୁଲ କୁଲକର୍ଣ୍ଣୀ ୟଶପାଲ ଶର୍ମା ସାଉଥର ତନିକାଲା ବର୍ଣ୍ଣି ଅଛନ୍ତି ତେଲୁଗୁ ଆକ୍ଟର୍ସ ଅଛନ୍ତି ହରିୟାନା ଆକ୍ଟର୍ସ ଅଛନ୍ତି କେଉଁଥିପାଇଁ ଯୋଉ ଆକ୍ଟରଟା ବସିବେ ମାନେ କ୍ୟାରେକ୍ଟରକୁ ନେଇକି ସେଟା ନିଜେ ଚୁସ୍ ପ୍ରଡ୍ୟୁସର ଚୁସ୍ ନୁହଁ ପ୍ରଡ୍ୟୁସର ଚୁସ୍ ନୁହଁ ମୁଁ ଏଥିପାଇଁ କହୁଛି ଯେତେବେଳେ ଯେଉଁ କାହାଣୀଟା ଯେତେବେଳେ ନିର୍ଦ୍ଦେଶନା ନିର୍ଦ୍ଦେଶକ ଯିଏ ଜାଣିବ ସିଏ ଚୁସ୍ କରିବ କ'ଣ ଆକ୍ଟର ନେଲେ ସିଏ କ୍ୟାରେକ୍ଟରଟା କେମିତି କାଢ଼ିପାରିବ ପିକ୍ଚର କେମିତି ଭଲ ଲାଗିବ ପିକ୍ଚର ଆକ୍ଚୁଆଲି ପିକ୍ଚର ଯେଉଁମାନେ ପିକ୍ଚର ବଡ଼ ବଡ଼ ପିକ୍ଚର ଦେଖିବେ ଭଲ ଯେ ଷ୍ଟାର କାଷ୍ଟ ନଥିବ ପିକ୍ଚର ବି ଚାଲୁନି ସେଇ କଥା ଯେମିତି ଆପଣ ସହିତ ମାର୍ଥା କହିଲେ ଯେ ନିର୍ଦ୍ଦେଶକ ସିଏ ଯେଉଁ ଆକ୍ଟର୍ସ ଚାହିଁଲେ ଆପଣ ସେଇ ଆକ୍ଟର୍ସକୁ ଚୁଜ୍ କଲେ ଆପଣଙ୍କ କଥାରେ ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି ସେମାନଙ୍କୁ ସେ ଚୁଜ୍ କରିଛନ୍ତି ଯେଉଁମାନେ ଓଡ଼ିଆ ଆକ୍ଟର୍ସ ଅଛନ୍ତି ଯେମିତିକି ଅନୁ ଚୌଧୁରୀ ଅଛନ୍ତି ମନୋଜ ମିଶ୍ର ଅଛନ୍ତି ପୁଷ୍ପା ପଣ୍ଡା ଅଛନ୍ତି ସେମାନଙ୍କୁ ବି ସେଇ ଡିରେକ୍ଟର ଚୁଜ୍ କରିଛନ୍ତି ନା ଆପଣ ସେ ଡିରେକ୍ଟର ଚୁଜ୍ କରିଛନ୍ତି ସେ ଡିରେକ୍ଟର ବି ଆସିକି ଭଲ ଭଲ ଥିଏଟର ମାନଙ୍କରେ ଇଣ୍ଟରଭ୍ୟୁ ନେଇଛନ୍ତି ପିଲାମାନଙ୍କୁ ନୂଆ ପିଲା ବି ଅଛନ୍ତି ବହୁତ ନୂଆ ପିଲା ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ଆପଣଙ୍କ ମୁଁ ଯେତେବେଳେ ଫିଲ୍ମଟା ବନେଇଲି ଦୁଇଟା ପିକ୍ଚର ମୁଁ ବନେଇଲା ପରେ ମୁଁ ଯେତେବେଳେ ଦୁଇଟା ପିକ୍ଚରରେ ମୋର ଲସ୍ ହେଲା ମୁଁ ତୃତୀୟ ପିକ୍ଚରକୁ ଯେତେବେଳେ କଲି ମୁଁ ଡିରେକ୍ଟରକୁ ପୁରା ଛାଡ଼ିଲି ପିକ୍ଚର କେମିତି ଭଲ ହେବ ମୁଖ୍ୟ ହେଉଛି ପିକ୍ଚର ଦେଖନ୍ତୁ ହିନ୍ଦୀ ପିକ୍ଚର ଦେଖନ୍ତୁ ହିନ୍ଦୀ ପିକ୍ଚର ଟେଲର ଦେଖି ପିକ୍ଚର ଦେଖିବାକୁ ଆସୁଛନ୍ତି ଟେଲର ସେମିତି ଭଲ ହେବା ଦରକାର ପିକ୍ଚର ଯଦି ଟେଲର ଭଲ ନହେଲେ ପାଟନାଗଡ଼ ଭଳି ବ୍ୟୟବହୁଳ କମର୍ସିଆଲ ଫିଲ୍ମ ଆପଣଙ୍କୁ ଲାଗୁଛି କି ବ୍ୟବସାୟିକ ସଫଳତା ମିଳିବ ନିଶ୍ଚୟ ମିଳିବ ଓଡ଼ିଶାବାସୀ ଆନ୍ଧ୍ରପ୍ରଦେଶବାସୀ ଯେଉଁମାନଙ୍କୁ ନେଇକି ଆପଣ ବନେଇଛେ 2020 ମସିହାରେ ଦେଖିପାରିବେ ତ ଏଇ ଫିଲ୍ମ ନିଶ୍ଚୟ 2020 ନିଶ୍ଚୟ ଗୋଟେ ରିଅଲିଷ୍ଟିକ ଇସ୍ୟୁ ଉପରେ ଫିଲ୍ମ ହୁଏ ସାଧାରଣତଃ ଦେଖାଯାଏ ଯେଉଁମାନେ ବି ଫିଲ୍ମ କରୁଛନ୍ତି ସେମାନେ ଯାଆନ୍ତି ସେ ପରିବାର ସହିତ କଥା ହୁଅନ୍ତି ପ୍ରକୃତରେ ସେଠି କ'ଣ ଘଟିଥିଲା ତାଙ୍କର ଫିଲିଙ୍ଗ ସେଇଟା ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ବୋଧ ହୁଏ ଏଇଥିପାଇଁ ଅଭିଯୋଗ ଯେ ଆପଣମାନେ ପରମିଶନ ନେଇନାହାନ୍ତି କି ତାଙ୍କ ସହିତ କିଛି ଆମେ କାହିଁ କଥା ହେବୁ ଆମେ ପିକ୍ଚର କାହାର ନାହାନ୍ତି ହେଇନୁ ଆମେ ତ କାହାର ନାଁରେ ପିକ୍ଚର ବନେଇନୁ ପିକ୍ଚର ଯେତେବେଳେ ରିଲିଜ୍ ହେଲା ପରେ ଯଦି ଆପଣଙ୍କର କାହାର ଅଭିଯୋଗ ଅଛି ରିଲିଜ୍ ହେଲା ପରେ କେସ୍ କରିପାରିବେ ଆଉ ଗୋଟେ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଯିଏ ପ୍ରକୃତରେ ପାର୍ସଲ ବୋମା ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ସାବ୍ୟସ୍ତ ହୋଇଛନ୍ତି ପୁଞ୍ଜିଲାଲ ମେହର ତାଙ୍କ ପତ୍ନୀ ମଧ୍ୟ ମାନହାନି ମକଦ୍ଦମା କରିବେ ବୋଲି ଆପଣମାନଙ୍କୁ ସିଏ ମଧ୍ୟ କହିଛନ୍ତି ଏଇଥିରେ ବି କେତେ ଦୂର ସତ୍ୟତା ରହିଛି ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ପିକ୍ଚର ରିଲିଜ୍ ପରେ ଆପଣମାନେ ଦେଖିଲା ପରେ ଆପଣମାନେ କେସ୍ କରିପାରିବେ କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଲାଗୁଛି କି ଆପଣ ଯେଉଁ ଧାରଣା ନେଇ ପ୍ରଥମେ କରିଥିଲେ କି ରିଅଲିଷ୍ଟିକ ଇସ୍ୟୁକୁ ନେଇ ଫିଲ୍ମ କରିବେ ବାସ୍ତବ ଧର୍ମୀ ଫିଲ୍ମ କରିବେ କେଉଁଠି ନା କେଉଁଠି ଜଣେ ପ୍ରଯୋଜକ ହିସାବରେ ଯେତେବେଳେ ଗଡ଼ି ଚାଲିଛି ରିଲିଜ୍ ହେଇପାରୁନି ଟିକେ ଆପଣଙ୍କୁ ରିଗ୍ରେଟ୍ ହେଉଛି କି କାହିଁକି କିଛି ରିଗ୍ରେଟ୍ ହେଉନି ସମୟ ଆସୁଛି ନିଶ୍ଚୟ ଫିଲ୍ମ ରିଲିଜ୍ ହେବ ହେଲା ପ୍ରଡ୍ୟୁସର ଚିନ୍ତା କରିବା ଦରକାର ଗୋଟେ ଭଲ କଣ୍ଟେଣ୍ଟ ଠିକ ସେ ପଇସାରେ ଏଠି ମ୍ୟାଟର ନାହିଁ ଏଠି କେତେ ପଇସା ଖର୍ଚ୍ଚ କଲେ ମ୍ୟାଟର ନାହିଁ ଠକ ହିନ୍ଦୁସ୍ତାନୀ ପିକ୍ଚର ହେଇଥିଲା ଫ୍ଲପ୍ ହେଇଗଲା ତା ମାନେ ନୁହଁ ଯେ ସେଠି କ'ଣ ବିଗ୍ ବଜେଟ୍ ଥିଲା ପିକ୍ଚର ବନେଇଲା ପିକ୍ଚର ବନେଇଲା ବେଳେ ସବୁବେଳେ କେଉଁ କ୍ୟାରେକ୍ଟର କିଏ ବସିବ କାହାକୁ କଣ୍ଟେଣ୍ଟ କ'ଣ ହେଲା ଡିରେକ୍ଟର କେଉଁ ଡିରେକ୍ଟର ନେଲେ ପିକ୍ଚର ଏ ପିକ୍ଚରଟାକୁ ଭଲ କରିପାରିବ ସେମିତି କିଛି ମାନେ ଗୋଟେ ଡିରେକ୍ଟର ସେଇ ପିକ୍ଚରଟା କରିବ ମୋର ଏବେ କରିଥିଲା ପୁଣି ଆର ନେକ୍ସଟ ପିକ୍ଚର ସେଇ ଡିରେକ୍ଟର କରିବ ଡିରେକ୍ଟର ଅନୁସାରେ ପିକ୍ଚର ଚୁଜ୍ କରିବା କଥା ନାଇଁ ଡିରେକ୍ଟର ହୁଅନ୍ତୁ ଷ୍ଟାରକାଷ୍ଟ ହୁଅନ୍ତୁ ଦେଖିବାକୁ ମିଳେ ଆପଣଙ୍କ ପ୍ରତି ଫିଲ୍ମରେ ନୂଆ ନୂଆ ଲୋକଙ୍କ ସହିତ କାମ କରନ୍ତି ତ ପ୍ରକୃତରେ କ'ଣ ଆପଣଙ୍କ ସହିତ ଯିଏ ଥରେ କାମ କଲା ସିଏ ଆଉ କାମ କରିବାକୁ ଚାହେଁନି ନା ଆପଣ ରିପିଟ୍ କରିବାକୁ ଚାହାନ୍ତିନି ସେମାନେ ନାଇଁ ନାଇଁ ସେମିତି କିଛି ନାହିଁ ସେମିତିକି ମୁଁ ଚାହେଁ ନା ପିକ୍ଚରକୁ କ'ଣ କ'ଣ ଭଲ ଦରକାର ମୁଁ ଦେଖେ ମୋର ଏ ପିକ୍ଚର ଲସ୍ ହେଲା କ'ଣ ପାଇଁ ଲସ୍ ହେଲା ଏ ପିକ୍ଚରଟା କ'ଣ କେତେ ମୋତେ ଗେନ୍ ଦେଲା ସେ ପିକ୍ଚର କେତେ ଲସ୍ ହେଲା ଏକୁ ହିସାବ ନେଇକି ମୁଁ ପିକ୍ଚର ଆପଣ ତ ମାତ୍ର ଦୁଇଟି ଫିଲ୍ମ ରିଲିଜ୍ ହେଇଛି ଏଇଥିରେ କେମିତି ଆପଣ ହିସାବ କରନ୍ତି ନା ଏକ୍ସପେରିମେଣ୍ଟ କରିବାକୁ ଆପଣ ସବୁବେଳେ ଭଲ ପାଆନ୍ତି ସବୁବେଳେ ଦେଖେ ମୁଁ ପିକ୍ଚର ଦୁଇଟା ପିକ୍ଚର ବନେଇଲି ଦୁଇଟା ପିକ୍ଚରରେ ମୋର କ'ଣ ଆସିଲା କ'ଣ ଗଲା କ'ଣ ହିସାବ କରୁଛି ନା ମୁଁ ବିଜନେସ୍ ମ୍ୟାନ୍
ମୋର ବିଜନେସ୍ କରିବାକୁ ଆସିଛି ମୁଁ, ଏଇଟା ପିକ୍ଚର ବିଜନେସ୍, ଏଠି ମୁଁ ଖେଳ ଖେଳିବାକୁ ଆସିନି, ଏମାନେ ଯେଉଁ ପ୍ରଯୋଜକମାନେ କରୁଛନ୍ତି ସେମାନେ ମୁଁ ପିକ୍ଚର ମୁଁ ସେମିତି ପିକ୍ଚର ବନେଇବାକୁ ଆସିଛି, ମୁଁ କପି ପିକ୍ଚର ବନେଇ ଆମେ ଯେତିକି ଜାଣିଛୁ ଏବଂ ଆପଣ ମଧ୍ୟ କହିଛନ୍ତି ଆପଣ ରିଅଲ ଇଷ୍ଟେଟ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯଦି ପ୍ରଫେସନାଲିଜମ୍ କଥା କହିବା ପ୍ରଡ୍ୟୁସର ମାନଙ୍କୁ, ଯେଉଁ ପ୍ରଡ୍ୟୁସର ଫିଲ୍ମ କରିବ ତାକୁ ଫିଲ୍ମ ବିଷୟରେ ନଲେଜ୍ ଥିବା ଆବଶ୍ୟକ, ଆପଣଙ୍କୁ କେତେ ଫିଲ୍ମର ନଲେଜ୍ ଅଛି? ଆପଣ ତ ଏବେ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି, ମାତ୍ର ଦୁଇଟି ଫିଲ୍ମ କରିଛନ୍ତି, ଭାବିକି ଆପଣ ଆସିଲେ ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ରୁ ଫିଲ୍ମ ଦୁନିଆକୁ? ନାଇଁ ନାଇଁ, ପ୍ରଡ୍ୟୁସ୍ କରିବା ପାଇଁ କ'ଣ ପାଇଁ ଭାବିଲି? ଫିଲ୍ମ ଦୁନିଆରେ ମୁଁ ଗୋଟେ କିଛି କରିକି ଦେଖେଇବା ପାଇଁ ମୋ ଚକ୍କରରେ ଅଛି, କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଠି ବର୍ତ୍ତମାନ ଫିଲ୍ମ ଚାଲୁନି, କିନ୍ତୁ ମୁଁ କହୁଛି ଫିଲ୍ମ ଚାଲିବ, ଆଉ ସେଇଟା ମୁଁ ପ୍ରୁଭ୍ କରିକି ଦେଖେଇବା ପାଇଁ ମୁଁ ଚକ୍କର ଅଛି, ଆଉ ଏ ପାଟନାଗଡ଼ ଫିଲ୍ମ ରିଲିଜ୍ ହେଲେ ସବୁ ବୁଝିଯିବ। ଆପଣ କହିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯାହା ଅବସ୍ଥା ସେଇଥିରେ ଆପଣ ଗୋଟେ ରିଭଲ୍ୟୁସନ୍ ଆଣିବାକୁ ଚାହୁଁଛନ୍ତି, ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଲାଗୁଛି ଯେ ଗୋଟେ ବଜେଟ୍ ଗୋଟେ କନ୍ଷ୍ଟ୍ରେଣ୍ଟ କି ଓଡ଼ିଶା କିଛି ମାର୍କେଟ ପାଇଁ ବଜେଟ୍ କନ୍ଷ୍ଟ୍ରେଣ୍ଟ? କିଛି ବଜେଟ୍ ନାହିଁ, ପିକ୍ଚର ବୁଦ୍ଧିରେ ହୁଏ, ପିକ୍ଚର ପିକ୍ଚର ଏମିତି ପଇସାରେ ପିକ୍ଚର ହୁଏନି, ପିକ୍ଚର କେମିତି ପିକ୍ଚର କଲେ ଲୋକମାନେ ଚାଲିବ, ମୁଖ୍ୟ ହେଉଛି କଣ୍ଟେଣ୍ଟ ଆଉ ମେକିଂ। ଏଠି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ପିକ୍ଚର ଦେଖନ୍ତୁ, ଆପଣ ଗୋଟେ ହିନ୍ଦୀ ଫିଲ୍ମ ଦେଖନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ, ଦୁଇଟା ଯାକ ମୁଁ ଯେତେବେଳେ ପିକ୍ଚର ସବୁ ପିକ୍ଚର ମୁଁ ଯାଇ ବୁଲିକି ଦେଖେ, ହଲ୍ରେ ବସିକି ଦେଖେ, ମୁଁ ଏପଟେ ମୋବାଇଲରେ ହାତରେ ବସିକି ଦେଖୁଥିବି ଓଡ଼ିଆ ପିକ୍ଚର, ସେପଟେ ହିନ୍ଦୀ ପିକ୍ଚର ଦେଖୁଥିବି, କ'ଣ ମେକିଂ କ'ଣ ହେଲା, କିନ୍ତୁ ମୋତେ ଓଡ଼ିଆ ପିକ୍ଚର ଏତେ ସିରିଏଲ୍ ବେଳା ଲାଗେ, ଯେମିତି ସିରିଏଲ୍ କାହାଣୀ ବେଳା ଲାଗେ, ଏବେ ଲାଗୁଛି ଏବେ ଲାଗୁଛି, ମୋତେ ଆଗରୁ ଲାଗୁନଥିଲା, ଆଗରୁ ତ ମୋତେ ଯୋଗୀ ଭଲ ଲାଗୁଥିଲା, ଆଗରୁ ତମର କଥା ଦେଲି ମୋତେ ଆଜି ଭଲ ଲାଗୁଥିଲା। ଠିକ ଅଛି, ଆପଣ ପିକ୍ଚର ଭଲ ଅଛି ସିଧା ବାର୍ତ୍ତା, କୋଲକାତା ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କ ଫିଲ୍ମ ଚୁଜ୍ ହେଇଥିଲା, କ'ଣ ପାଇଁ ପୁଣି ଥରେ ବାଦ ପଡ଼ିଗଲା, କାରଣ କ'ଣ ଏହାର? ଏଇଟା ତ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, ଗୋଟେ ପିକ୍ଚର ଓଡ଼ିଆ ପିକ୍ଚର ଗୋଟେ ଯାଇଛି, ଏଇଟା ତ ଓଡ଼ିଶା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଗୋଟେ ଚଏସ୍, କେତେ ମାନେ କେତେ କଷ୍ଟରେ ପିକ୍ଚରଟା ଯାଇ ସେଠିକି, ସେ ପ୍ରଡ୍ୟୁସର ଜାଣିଛି, ଡିରେକ୍ଟର ଜାଣିଛି, କିନ୍ତୁ ବଟ ତାକୁ ବନ୍ଦ କରାଗଲା। କ'ଣ ଗୋଡ଼ ଟଣା ନୀତି? ଗୋଡ଼ ଟଣା ନିଶ୍ଚୟ ମୁଁ କହିପାରୁନି, କାହିଁକି ଆପଣଙ୍କ ମତରେ କାହିଁକି କ'ଣ ଅସୁବିଧା ଥିଲା, କାହିଁକି ଲିଗାଲ ନୋଟିସ କରିକି ତାକୁ ବନ୍ଦ କରାଗଲା, କିନ୍ତୁ ମୋତେ ଏଠି ଆଲାଉ କରାଗଲା। ଲୋନାବାଲା ଫେଷ୍ଟିଭାଲ ବେଷ୍ଟ ପ୍ରଡ୍ୟୁସର କୁହାଯାଏ ଯେ ମ୍ୟାନେଜମେଣ୍ଟ ୱିଥଡ୍ର କରିଦେଲା ଫିଲ୍ମ ଲାଷ୍ଟ ମୋମେଣ୍ଟରେ କୋଲକାତା ଫିଲ୍ମ ଫେଷ୍ଟିଭାଲ, କାହିଁକି ଓକିଲ ନୋଟିସ ପଠା ହେଲା, ଏ ପିକ୍ଚର କେସ୍ ଅଛି, ଏ ପିକ୍ଚର କେମିତି ଆପଣ ସ୍କ୍ରିନିଂ ହେଇପାରିବେନି। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଯେତେବେଳେ ଥିଲେ ବହୁତ ଭଲ ବିଜନେସ୍ କରୁଥିଲେ, ଭଲ କାମ କରୁଥିଲେ, ଯଦି ସେଇଠି ଆପଣ ଏତେ ଭଲ ବିଜନେସ୍ କରୁଥିଲେ, ଭଲ କାମ କରୁଥିଲେ, ପୁଣି ଫିଲ୍ମ କରିବାକୁ କାହିଁକି ମନ ବଳେଇଲେ, ଏହା ପଛରେ କାରଣ କ'ଣ? ସେମିତି କିଛି କାରଣ ନାହିଁ, ବିଜନେସ୍ଟା ଗୋଟେ ବିଜନେସ୍ କରିକି ବିଜନେସ୍ ହୁଏନି, ମୁଁ ଯେତେବେଳେ ରିଅଲ ଇଷ୍ଟେଟ୍ ପୁରା ଛାଡ଼ିଲି ମାନେ ପୁରା ଛାଡ଼ିଦେଲି, ମୁଁ ତାକୁ ରଖିକି ଆକୁ କରୁନି। ଆଚ୍ଛା, ଫିଲ୍ମ ତ ଏଠି ଚାଲୁନି, ମତେ ମୁଁ ଯେତେ ଘରୁ ବାହାରୁଛି 100 ଲୋକ ମତେ ହସୁଛନ୍ତି, ଇଏ ଗଲା ଖାଲରେ ପଡିବା ପାଇଁ ଗଲା, କିନ୍ତୁ ମୁଁ ଏ ଲାଇନ କି ଆସିଛି, ମୁଁ ଗୋଟେ ଯୋଉ ଲୋକ ଯାଉ ଭାବୁଛନ୍ତି ଖାଲି ପଡିବ କି ହଲିଉଡ କେମିତି ଚାଲିଛି, ପବ୍ଲିସିଟି ପାଇଁ ନୁହଁ, ପବ୍ଲିସିଟି ପାଇଁ ମୁଁ ବନଉନି ପିକ୍ଚର, ପିକ୍ଚର ବନଉଛି ମୁଁ ଯୋଉ ଲୋକମାନେ କହୁଛନ୍ତି ଯେ ପିକ୍ଚର ଚାଲୁନି, ଇଏ ଖାଲିରେ ପଡିବାକୁ ଯାଉଛି, କିନ୍ତୁ ମୁଁ ସେଟା ମୁଁ ମୋର ମନ କହୁଛି ମୁଁ ସେଟା ପ୍ରୁଭ କରି ଦେଖିବା। ବହୁତ ସମୟରେ ଅଭିଯୋଗ ଆସେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଚାଲୁନି, ଆମେ ସବୁବେଳେ ଏହାକୁ ଚର୍ଚ୍ଚା କରୁଛୁ, କିନ୍ତୁ ଏକଥା ବି ଆସୁଛି ଯେ ଯେଉଁମାନଙ୍କର କଳା ପଇସା ଅଛି ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗାଉଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଫିଲ୍ମର ନଲେଜ୍ ନାହିଁ, ଯେଉଁମାନଙ୍କ ପାଖରେ ପଇସା ରହିଲା, ଆପଣ ଦେଖନ୍ତୁ ଚିଟ୍ଫଣ୍ଡର ପଇସା ଏଇଠି ଲାଗିଛି, ଯେଉଁଠି କଳା ପଇସା ରହିଛି ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲାଗୁଛି, ଏଇଥିରେ କେତେ ଦୂର ସତ୍ୟତା ଅଛି? ମୁଁ ସେଥିରେ କହିପାରିବିନି, କାହାର ପଇସା କଳା ଅଛି ଧଳା ଅଛି ମୁଁ ତ କହିପାରିବିନି ନା, କିନ୍ତୁ ବଟ୍ ଏତିକି କହିବି, ଫିଲ୍ମ ଭାବିବା ଆଉ ବନେଇବା ବହୁତ ମାନେ ଆକାଶ ପାତଳ ନା, କିନ୍ତୁ ଏମିତି ଅଭିଯୋଗ ଆସୁଛି ଯେ ସେମିତି ପ୍ରଡ୍ୟୁସର ନାହାନ୍ତି ଯେଉଁମାନଙ୍କ କି ଫିଲ୍ମ ପ୍ରତି ଭଲ ପାଇବା ଅଛି, ଯେଉଁମାନଙ୍କ ପ୍ୟାସନ ଫିଲ୍ମ ତିଆରି କରିବା, ଗୋଟିଏ ଦୁଇଟି ଫିଲ୍ମ କରି ସେମାନେ ଗାୟବ ହେଇଯାନ୍ତି, ଆପଣ ଆଗକୁ ସେ ଟ୍ରେଣ୍ଡରେ ସାମିଲ ହେବେ ନାଇଁ ତ? ନାଇଁ, ଏଇ ଏଇ ଯେଉଁ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ କଲେ, ଏଇଟା ବଢ଼ିଆ କ୍ୱେଶ୍ଚିନ୍, ମୁଁ ତାର ଆନ୍ସର ଦେଉଛି।
जो पिक्चर चालुनी चालुनी कहते जो लोग जो प्रथम जो प्रड्यूसर आसला से गोटे पिक्चर करदेला सेकेंड गोटे कर अधाकी गोटे कर पलाऊ से लोकटा जाए चारियर मार्केट बुल पिक्चर चालुनी कितु ये गोटे जगार बसिक रही तो पुणी जी विषय बुझे जान ले तो पुणी पिक्चर हिट हम ना कि अधा कल फास्ट आसपे फास्ट कह पिक्चर ठीक अच्छे जो प्रड्यूसर मान जो प्रड्यूसर मैंने तो आप गोटे प्रड्यूसर एसोसिएशन अच्छी गोटे एक्टिव मेंबर अच्छा बहुत आलोचना चली बहुत आलोचना चलला भी बहुत मानते नुआ लोक आसिकी ना नुआ लोक आस मार्केट ये पचास लोक अन्य टीवी चैनल वाला भी कर प्रश्न आपको गुरुत्वपूर्ण रियल एस्टेट रही कला पैसा लगे अनेक थर अभियोग अभियोग रियल एस्टेट रु आई प्रश्न आपको गुरुत्वपूर्ण बोध हुए आप कला पैसा किसी कि जो फिल्म लगे ना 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 सेम मोर उद्देश्य अलग अच्छे खूब आँच तीन वर्ष पर लोक मैंने मोर उद्देश्य बुझीपर निश्चय मु कौन चाहिए कौन करवा चाहिए कौन हवाक चाहिए प्रूव करने को श्रीधर मार्था फिल्म प्रति हाँ निश्चय रही पिक्चर समर्पित हवा दरकार पिक्चर जब बनवाई चाहते प्रथम एक माइंड मेकअप करेंगे इंडस्ट्री समर्पित हवा दरकार समर्पित है आसली षोल मसीह पाद थी सतर फिल्म रिलीज कली आ सतर मुझे रियलिस्टिक फिल्म बनैली पिक्चर ओडिया मुझे कपी करनी कौन सी मोर जी पिक्चर इंडस्ट्री गोटे स्टाइलिश प्रोड्यूसर स्टाइल राज स्टाइल यूनिक मो छुआ दिन यूनिक मो सब काम यूनिक खाली एट नहीं मोर मोर गाँव को जी स्टाइल रोल मॉडल किए अच्छा जो जगार बसी जो जगार लॉस कर से जगार लाभ अच्छे अच्छा। से जगार बसंत उठंतु नै आगो को हमें आशा करि परबा कि सिद्धार्थ पाठा आपण एमती फिल्म बनेबे ओडिया निर्देशक को नि बनेबे ओडिया कलाकार सेथिले थिले सेमती फिल्म बनेबे निर्देशक ओडिया निर्देशक बनिया पई प्रथम सेमती निर्देशक मो मन को जीव दकर सेमती आपण को मन को कोन निर्देशक पंद जाई नै ओडिया निर्देशक नै मते के मो मन को सुनन मो मन को सुनन आपण को क्राइटेरिया कोन निर्देशक केमती हितवा दरकार निर्देशक पिक्चर भल क्वालिटी मेकिंग भल होता दरकार जी भल मेकिंग मत मत तो कहीं लगुन भल मेकिंग कहीं पिक्चरटा सेमती हुए ना पिक्चर टेलर रे पिक्चर लोक देखा जाए ओडिशा सरकार पक्ष किसी डेवलपमेंट फिल्म इंडस्ट्री कार्यक्रम कर बहुत करा जाउछि किंतु एमाने किछि गाइडलाइंस जाउ नाथि को माने पर्टिकुलर कहबे को माने प्रोड्यूसर डायरेक्टर एमाने गाइडलाइंस जानते कौन पिक्चर कले भलो हबो कौन केमिति ओएफडीसी भी लोन दउछि ओएफडीसी लोन करि पिक्चर बनि परिबे सेमति किछि ओएफडीसी हेल्प करबे पय त माने फिल्म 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 दर्शक परे ओडिया फिल्म देखु नाथि त प्रकृत रे हम दर्शक को दाई करबा दर्शक ठीक कर सिनेमा कहीं देख जो गोटे गोटे फैमिली रे पांच जन जी से गोटे टिकेट दाम शहे कत टा शहे टाँग पड़ी पाँच टाँग खर्च जो आजिकल आईनेक्स मान के जो खर्च जहाँ देखुं हजार बारह टाँग गोटे थर पिक्चर से पिक्चर टा भल लगे निश्चय जो लव जोड़ी सब छोटो अभिनेता अभिनेत्री माने आसी तो बढ़िया दमदार प्रदर्शन कर फिल्म भी हिट हो क्षेत्र में पिक्चर हिट हो पैसा काढ़ मना ना कॉपी पिक्चर भी हूँ हिट भी हूँ कॉपी ना माने नुह जे गोटे जोटा कॉपी है शहे कोटी टकर पिक्चर होती तीस लक्ष टकर पिक्चर बनइबे केमती कॉपी हम पिक्चर कॉपी नुह
ତାକୁ ରିମେକିଂ କରନ୍ତୁ, ପିକ୍ଚରଟାକୁ ଆଣନ୍ତୁ, ଆପଣଙ୍କର ପରମିଶନ ଆଣନ୍ତୁ। ଓଡ଼ିଆ ଫିଲ୍ମ କଥା କହୁଛନ୍ତି ଆପଣ, କାହିଁକି ଚାଲୁନି ତାର ଅନେକ ଆଲୋଚନା ମଧ୍ୟ ଆମେ କରୁଛେ ବିଭିନ୍ନ କାରଣ। ଆପଣଙ୍କୁ ଲାଗୁନି ଗୋଟେ କାରଣ ଏହା ଯେ ଓଡ଼ିଶାରେ ବର୍ତ୍ତମାନ ହଲ୍ର ମଧ୍ୟ ଅଭାବ ରହିଛି, ସେଥିପାଇଁ ଓଡ଼ିଆ ଫିଲ୍ମ ଚାଲୁନି? କାରଣ ଯେଉଁ ହାତ ଗଣତି କିଛିଟା ହଲ୍ ରହୁଛି ସେଥିରେ ବଲିଉଡ଼ ଫିଲ୍ମ ଚାଲୁଛି, ଆଉ ଯେତିକି ଓଡ଼ିଆ ଫିଲ୍ମ ପଡ଼ୁଛି ସେତିକି ବେଶୀ ଲୋକ ଦେଖିବାକୁ ଯାଇପାରୁନାହାନ୍ତି ବୋଧହୁଏ, ସେଥିପାଇଁ ଓଡ଼ିଆ ଫିଲ୍ମ ମଧ୍ୟ ଚାଲୁନି। ହଲିଉଡ଼ ଏଠି କେମିତି, ବଲିଉଡ଼ ଫିଲ୍ମ କେମିତି ପଇସା ନେଉଛି? ସେ ତ ଲୋକ ବସିକି, ଆମର ଓଡ଼ିଆ ଲୋକ ଦେଖୁଛନ୍ତି ନା, ଏଠୁ କେଉଁ ଲୋକ ବମ୍ବେରୁ ଆସିକି ଲୋକ ଦେଖୁନାହାନ୍ତି, ଏଠି କେମିତି ପଇସା ସେ ନେଇକି ଯାଉଛି? ଏଠି ସେଇ ହଲ୍ରେ ବି ଲୋକ ଦେଖୁଛନ୍ତି, ସେ ଆମର ଲୋକ ଦେଖୁଛନ୍ତି, ତ ଆମ ଓଡ଼ିଆ ହୁଏ ତ ଫିଲ୍ମ ହଲ୍ ଯଦି ଅଧିକ ଥାନ୍ତା ଅଧିକ ଅଡିଏନ୍ସ ବି ଦେଖିବାକୁ ଯାଇପାରନ୍ତେ। ଫିଲ୍ମ ହଲ୍ର ଅଭାବ ନାହିଁ, ଆଉ ଯେତିକି ହଲ୍ର ବନ୍ଦ ହେଇଯାଉଛି ଅବସ୍ଥା ଶୋଚନୀୟ ଅଛି। ଓଡ଼ିଆ ପିକ୍ଚର ଚାଲୁନି ବୋଲି ଏଥିପାଇଁ ପିକ୍ଚର ହଲ୍ଟା ବନେଇଦେଲେ ଏଇଟା ସଲ୍ୟୁସନ୍ ନୁହଁ। ଆଚ୍ଛା, ସଲ୍ୟୁସନ୍ ହଲ୍ ମାନେ କହୁଛନ୍ତି ହଲ୍ ନାହିଁ, ଏଇଟା ହଲ୍ ସଲ୍ୟୁସନ୍ ନୁହଁ, ପିକ୍ଚର ଭଲ ବନାନ୍ତୁ, ହଲ୍ ନିଶ୍ଚୟ ହବ। ଅନେକ ଥର ଆପଣ କହିଛନ୍ତି ଯେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଉନ୍ନତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପେକ୍ଷା, ନୋ ଡାଉଟ୍ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଉନ୍ନତ, କିନ୍ତୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ କ'ଣ ଆପଣଙ୍କୁ ଲାଗେ ଯେ ଭଲ ଅଛି, ଯେଉଁଟା ଓଡ଼ିଆ ଫିଲ୍ମରେ ଲାକୁନା ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏବଂ ତାକୁ ଆପଣ ଡେଭଲପ୍ କରିବାକୁ ଚାହିଁବେ? ଓଡ଼ିଆ ପିକ୍ଚର ଗୋଟେ ଆପଣ ନିଜ ଆପଣ ଇଣ୍ଡଷ୍ଟ୍ରି ବି ରିମେକ୍ ହୁଏ, ତେଲୁଗୁ ଆପଣ ଓଡ଼ିଆ ପିକ୍ଚର ଗୋଟେ ହାତରେ ମୋବାଇଲ, ଦୁଇଟା ମୋବାଇଲ ନିଅନ୍ତୁ, ଗୋଟେ ଓଡ଼ିଆ ପିକ୍ଚର ଲଗାନ୍ତୁ, ଗୋଟେ ତେଲୁଗୁ ପିକ୍ଚର ଲଗାନ୍ତୁ, ଦୁଇଟାକୁ ଏକ ଟାଇମ୍ ଦେଖନ୍ତୁ, ପିକ୍ଚର କ୍ୱାଲିଟି ଆପଣ ବୁଝିପାରିବେ, ଲୋକ କାହିଁକି ଯାଉନାହାନ୍ତି, କ୍ୱାଲିଟି ଯୋଗୁଁ ଯାଉନାହାନ୍ତି, ପିକ୍ଚର ପିକ୍ଚର ପଇସା ଦେଉଛନ୍ତି ପିକ୍ଚର ଲୋକମାନେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ମଧ୍ୟ ଓଡ଼ିଆ ଫିଲ୍ମରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ରହିଛି ଭବିଷ୍ୟତ ଯୋଜନା, କେମିତି ଓଡ଼ିଆ ଫିଲ୍ମକୁ ଗୋଟେ ଭଲ ଲେବୁଲ୍କୁ ଆପଣ ଆଣିବେ, ଆପଣଙ୍କର ନିଜସ୍ୱ ଉଦ୍ୟମ କ'ଣ ରହିବ? ପଇସାର କଥା ନାହିଁ, ଏଠି କେମିତି ଆମେ ଭଲ କମ୍ ଖର୍ଚ୍ଚରେ ପିକ୍ଚର ଆମେ ଭଲ କରିପାରିବା, ଆପଣଙ୍କର ଉଦ୍ୟମ କ'ଣ ରହିବ, ଆପଣଙ୍କର କ'ଣ ଏମ୍ ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କେମିତି? ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଁ ତ ଚାହିଁଥିଲି ପିକ୍ଚରଟାକୁ ଅଲଗା ଭାଷା ନେଇଯାଇଥାନ୍ତି, ତା ଓଡ଼ିଆ କାହିଁ ରଖିଲି, ଓଡ଼ିଆରେ ପିକ୍ଚର କରିଛି, ତେଲୁଗୁରେ କରିଛି, ପାଟନାଗଡ଼କୁ ଏଥିପାଇଁ କରିଛି ଯେ ଗୋଟେ କ୍ୱାଲିଟି କଣ୍ଟେଣ୍ଟ, କ୍ୱାଲିଟି ମେକିଂ ତ ନେଇକି ପିକ୍ଚର ମୁଖ୍ୟ ହେଉଛି ଟ୍ରେଲର, ମୁଁ ବାର ବାର କହୁଛି, ଟ୍ରେଲର ଦେଖିକି ଲୋକ ପିକ୍ଚର ଦେଖିବାକୁ ଯିବେ। ଆଶା କରିବି ଆପଣଙ୍କର ଏଇ ପାଟନାଗଡ଼ ଫିଲ୍ମ, ଯାହାକୁ ନେଇ ଆପଣଙ୍କର ଏତେ ସ୍ୱପ୍ନ ରହିଛି ଏବଂ ଆପଣ ଚିନ୍ତା କରିଛନ୍ତି ଗୋଟେ ରିଭଲ୍ୟୁସନ୍ ଆଣିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେଉ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ମଧ୍ୟ ହେଉ, ସେ ଆଶା କରିବା। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ।